ପ୍ରେଜ୍ ଲର୍ଡ଼, ହାଲେଲୁୟା। ଧନ୍ୟବାଦ ସ୍ୱର୍ଗୀୟ ପ୍ରଭୁ, ତୁମରି ଗୌରବ ହଉ, ପ୍ରଶଂସା ହଉ। ପ୍ରଭୁ, ଆଜି ଆମମାନଙ୍କୁ ସୁନ୍ଦର ପ୍ରଭାତ ଦେଇଥିବାରୁ ମହାନାମକୁ ଧନ୍ୟବାଦ କରୁଛେ। ସର୍ବଶକ୍ତିମାନ ପରମେଶ୍ୱର ପିତା, ତୁମରି ଗୌରବ ହଉ, ପ୍ରଶଂସା ହଉ। ଆଜି ଆମେ ଦେଖିବା ମନ ପରିବର୍ତ୍ତନ ବିଷୟରେ। ତ କାହିଁକି ଆମେ ମନ ପରିବର୍ତ୍ତନ କରିବା? କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ ଅଟେ। ମାଥ୍ୟୁ ଲିଖିତ ସୁସମାଚାର 3 ପର୍ବ ତାର 2 ପଦରେ ଏପରି ଲେଖାଯାଏ ଯେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ତେଣୁକରି ଆମମାନଙ୍କୁ ମନ ପରିବର୍ତ୍ତନ କରିବାକୁ ଆବଶ୍ୟକତା। ସ୍ୱର୍ଗ ରାଜ୍ୟ ସନ୍ନିକଟ, କାରଣ ସ୍ୱର୍ଗ ରାଜ୍ୟ ଯିବାକୁ ଅତି ଅଳ୍ପ ସମୟ ଅଛି। ହାଲେଲୁୟା। ଅତି ସମୟ ସମୟ ଅତି ଅଳ୍ପ ଅଛି। ତେଣୁକରି ତାହା ପୂର୍ବରୁ ଆମମାନଙ୍କୁ ମନ ପରିବର୍ତ୍ତନ କରିବାକୁ ଆବଶ୍ୟକ ଯେ ପ୍ରଭୁ ଯୀଶୁ କେତେବେଳେ, କେଉଁ ସମୟରେ ଆଗମନ କରିବେ, ତାହା ମଧ୍ୟ ଆମମାନେ ଜାଣୁ ନାହୁଁ। କାରଣ ଆମମାନେ ଏହି ଜଗତରେ ମଧ୍ୟ ଥାଇ ଅନେକ ମଧ୍ୟ ପାପରେ ପଡ଼ି ରହିଅଛୁ। କାରଣ ପାପରେ ପାପର ପାପ ପ୍ରତି ଅନେକ ଆକର୍ଷଣ ହୋଇଅଛୁ। ହାଲେଲୁୟା। ତେଣୁକରି ତା ପୂର୍ବରୁ ଆମମାନଙ୍କୁ ମନ ପରିବର୍ତ୍ତନ କରିବାକୁ ଆବଶ୍ୟକତା। ତେଣୁକରି ପ୍ରଭୁ ଯୀଶୁ କହିଲେ, ତାଙ୍କର ଈଶ୍ୱର ତାଙ୍କର ବାକ୍ୟରେ ତାଙ୍କୁ କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯେ ପ୍ରଭୁ ଯୀଶୁ କେତେବେଳେ ଆସିବେ, ତାହା ମଧ୍ୟ ଆମେ ଜାଣୁ ଯେ ଆମମାନଙ୍କର କେତେବେଳେ ମୃତ୍ୟୁ ହେବ, ତାହା ମଧ୍ୟ ଆମେ ଜାଣୁନାହୁଁ। ଆଜି ଅନେକ ଲୋକ ବିଭିନ୍ନ ପ୍ରକାର, ଅନେକ ଲୋକ ବାଟରେ ଗଲାବେଳେ ମୃତ୍ୟୁବରଣ କରୁଛନ୍ତି। ହସ୍ପିଟାଲ ମାନଙ୍କରେ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଆମର କେତେବେଳେ ଯେ କ'ଣ ହେବ, ତାହା ମଧ୍ୟ ଆମେ ଜାଣୁ ନାହୁଁ। ତେଣୁକରି ଆମମାନଙ୍କୁ ମନ ପରିବର୍ତ୍ତନ କରିବାକୁ ଆବଶ୍ୟକ। ଏହି ଜଗତରେ ଥାଇ ଆମେ ମନ ପରିବର୍ତ୍ତନ କରିବା। ପ୍ରେଜ୍ ଲର୍ଡ଼। ତ ମନ ପରିବର୍ତ୍ତନ ଆମେ କି ପ୍ରକାର କରିବା? ସେ ମନ ପରିବର୍ତ୍ତନ ବିଷୟ ଆମେ ପାଞ୍ଚଟି ବିଷୟ ଅଛି। ଆମେ ପାଞ୍ଚଟି ବିଷୟକୁ ଆଗାମୀ ଦିନରେ ଆମେ ଦେଖିବା। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ ବିଷୟକୁ ଆମେ ଦେଖିବା। ହାଲେଲୁୟା। ଆଉ ସେ ପାଞ୍ଚଟି ବିଷୟ ଆମେ ଜାଣିବା ଯେ ଆମେ କି ପ୍ରକାର ମନ ପରିବର୍ତ୍ତନ କରିବା। ହାଲେଲୁୟା। ତ ଯେଉଁମାନେ ସେ ମନ ପରିବର୍ତ୍ତନକୁ ଦେଖିବା ପାଇଁ ଇଚ୍ଛା, ସେମାନେ କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପ୍ରେଜ୍ ଲର୍ଡ଼, ହାଲେଲୁୟା। ତେଣୁକରି ମୁଁ ଆଶା କରେ ପ୍ରତ୍ୟେକ ଜଣ ଆଜି ସୁନ୍ଦର ଭାବରେ ପ୍ରତ୍ୟେକ ଜଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ବୋଲି ପ୍ରାର୍ଥନା କରୁଛି। ମୋ ପିତା, ଧନ୍ୟବାଦ, ଗୌରବ, ପ୍ରଶଂସା, ମହିମା ତୁମର। ପ୍ରଭୁ, ଆଜି ଏହି ଭିଡ଼ିଓକୁ ଯେତେ ଜଣ ମଧ୍ୟ ଦେଖୁଛନ୍ତି, ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କର। ଆଜିକା ଦିନ ପ୍ରତ୍ୟେକଙ୍କ ନିମନ୍ତେ ଶୁଭ ମଙ୍ଗଳମୟ ହେଉ ବୋଲି ମୁଁ ପ୍ରାର୍ଥନା କରୁଛି। ଗୌରବ, ପ୍ରଶଂସା, ମହିମା ତୁମର। ଧନ୍ୟବାଦ କରୁଛି, ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ। ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। ଧନ୍ୟବାଦ।